ପଞ୍ଚସ୍ତରୀତମ ବନ ମହୋତ୍ସବ ସପ୍ତାହ ପାଳନ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ପୋଲମା ପଞ୍ଚାୟତର ଆରାକାଣ୍ଡା ଗାଁ ପାଖ ଜଙ୍ଗଲରେ 75ତମ ବନ ମହୋତ୍ସବ ପାଳନ କରାଯାଇଛି। ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କାଜୁ, କରଞ୍ଜ, ଶିଶୁଆ ଗଛ, ତେନ୍ତୁଳି, ନିମ, ସୀତାଫଳ, ଅଁଳା, କମ୍ଭାରୀ, କାଠବାଦାମ ଭଳି ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ବନାଞ୍ଚଳ ଅଧିକାରୀ ଚନ୍ଦନ କମାଙ୍ଗ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ଫରେଷ୍ଟ ପ୍ରଦୀପ ଜେନା ଓ ଫରେଷ୍ଟ ଗାର୍ଡ ସୂର୍ଯ୍ୟା ପଟ୍ଟନାୟକ, କେଦାର ବାଉରୀ, ରାଧା ଅଟ୍ଟାକା, ପୁଷ୍ପାଞ୍ଜଳି ନାୟକ, ରାମ ସାମଲ ରହିଥିବା ବେଳେ ପ୍ରଧାନ ଏନ୍ଜିଓ ସଂସ୍ଥାର ସଂଯୋଗ ରାଜକିଶୋର ଦଳସେନା, FRACର ସଂଯୋଗ ମଦନ ସୁନ୍ଦର ସାମଲ ଉପସ୍ଥିତ ରହି ସହଯୋଗ କରିଥିଲେ। ଉତ୍ସବରେ ଆମର ଆଜି ଆରଗାଣ୍ଡା ବାର୍ଡ ହିଲ୍ରେ 1000 ଗଛ ବର୍ତ୍ତମାନ ପାଇଁ ଲଗାଯାଇଛି। ଏ ଜାଗାରେ 16,000 ଗଛ ଲଗାଯିବ। କ'ଣ କ'ଣ କ୍ୟାଟେଗୋରୀ ଲଗାଯିବ? ଏଠି ଲଗାଯାଇଛି ଅଁଳା, କାଜୁ, ଆଉ ପେସ୍ତା ବାଦାମ, ତେନ୍ତୁଲି, ସୀତାଫଳ, ତାପରେ ଗମ୍ଭାରୀ, ବଡ଼ ଚାଖୁଣ୍ଡା, ଏଇ ପ୍ରକାର ଗଛ ସବୁ ଲଗାଯାଇଛି। ସାର୍, ଲୋକଙ୍କୁ କ'ଣ ସଚେତନ ଦେବେ ସାର୍? ଲୋକଙ୍କୁ ସଚେତନ ଦିଆଯାଉଛି ଯେ ଏ ଗଛ ଲଗାଇଲେ ରହିଲେ ଆର ଫଳ ଫଳିଲେ ତୁମମାନେ ନେଇକି ତୁମର ନିତ୍ୟ ବ୍ୟବହାର କାର୍ଯ୍ୟ କରିବ। କାଜୁ ଫଳିଲେ ବି ସେମାନେ ତା ଦେହରୁ NTFP ପାଇବେ। ଆଉ ତାପରେ ଯେଉଁ ଆମର ଲଗାହେଉଛି ପେସ୍ତା କାଠବାଦାମରୁ ତେଲ ହେବ। ତେନ୍ତୁଲିରୁ ତାଙ୍କେ ଘର ପରିବାର ମେଣ୍ଟେନ୍ କରିପାରିବେ। ଆଉ କାଜୁ ବିକିକି ତାଙ୍କର ବି ଘର ଚଳେଇ ପାରିବେ। ଏଇଥିରେ ତାଙ୍କୁ ସଚେତନତା କରାଯାଉଛି। ଯେହେତୁ ଜଙ୍ଗଲରେ ସେମାନେ ଆଉ ପୋଡ଼ୁ ଚାଷ କରନ୍ତୁ ନାହିଁ କି ନିଆଁ ଲଗାନ୍ତୁ ନାହିଁ। ଆଉ ଏଇ ଜଙ୍ଗଲକୁ ଏ ଜଙ୍ଗଲ ହେଉଛି ତାଙ୍କର। ଏଇ ଜଙ୍ଗଲକୁ ସେମାନେ ଜଗା ରଖା କରି ତା ଦେହରୁ ଯାହା ଇନକମ୍ ହେଉଛି ସେମାନେ ନେଇକି ତାଙ୍କର ପରିବାର ପୋଷଣ କରିବା ପାଇଁକି ଆମର କୁହାଯାଉଛି। ଆଉ ଫରେଷ୍ଟ ଏବଂ ଫରେଷ୍ଟ ବେସ୍ ଲାଇଭଲିହୁଡ଼ ଉପରେ ପ୍ରଧାନ ଏନ୍ଜିଓ ତରଫରୁ କାମ କରି ଆସୁଛି। ଏଇ ଯେଉଁ ଆଜି ଆମେ ଯେଉଁଠି ଠିଆ ହେଇଛୁ ଆରାଗାଣ୍ଡା ଗାଁ, ଏଇଟା ପ୍ରଧାନତଃ ଏକ ଗାଁ ଯେଉଁଠିକି ଲୋକଙ୍କର ଫରେଷ୍ଟ ରାଇଟ୍ ଉପରେ ଦାବି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏହି ପ୍ରକ୍ରିୟାକୁ ଯେତେବେଳେ ଆମେ ଦାବି ଆରମ୍ଭ କରୁଛୁ ସେ ସମୟରେ ଲୋକଙ୍କର ସବୁବେଳେ ମାନେ ଆଦିବାସୀ ପ୍ରତି ଗୋଟେ ବିରୋଧ ମନୋଭାବ ଯେ ଜଙ୍ଗଲ ନଷ୍ଟ କରନ୍ତି। ତେଣୁ ଆମେ ପ୍ରଧାନ ତରଫରୁ ମୁଖ୍ୟତଃ ସିଟବଲ୍ଟା ତିଆରି କରିଛୁ। আর আজি যে 75 ବର୍ଷ বন মহোৎসব অবসরে জঙ্গল বিভাগ সহিত আমি মধ্যে সিটবলর মানে ফিকবার আরম্ভ করা যাইছে। আজি আজি এই যে কার্যক্রমে 16 একর পরিমিত জায়গায় বন বিভাগ তরফর জঙ্গল রোপণ সহিত আমি সিটবল লগাইছি। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।